ଓମ୍ ଶାନ୍ତି। ସଦ୍ଗୁରୁ ସତ୍ ଚିତ୍ ଆନନ୍ଦ ସ୍ୱରୂପ ଭଗବାନ ସଦାଶିବଙ୍କର ଆତ୍ମିକ ସନ୍ତାନମାନଙ୍କୁ ହାର୍ଦ୍ଦିକ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ପ୍ରକୃତିର ନିୟମ ଅନୁସାରେ ଏହା ମଧ୍ୟ ସତ୍ୟ ଲେଖାଯାଇଛି କି ସର୍ବେ ନିଜ ନିଜ ଲୀଳା ଖେଳା ସାରି ବାହୁଡ଼ିବେ କାଳବଳେ। ପୁନଶ୍ଚ ସମସ୍ତଙ୍କର ଭ୍ରମ ଦୂର ନିମନ୍ତେ ମଧ୍ୟ ଉଲ୍ଲେଖ କରାଯାଇଛି କି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେଁ ମରଇ। ଏଇ ମର ଦୁନିଆରେ କେହି ମଧ୍ୟ ଅମର ହେଇନାହାନ୍ତି କି ରହି ମଧ୍ୟ ପାରିବେ ନାହିଁ। ଶାସ୍ତ୍ରରେ ମଧ୍ୟ ଅନେକ କାହାଣୀରେ ଆମେ ଦେଖିଛେ, ରାକ୍ଷସମାନେ ତପସ୍ୟା କରି ଅମର ବର ପ୍ରାପ୍ତ କରିଥାନ୍ତି, ପରନ୍ତୁ କେଉଁଠି ନା କେଉଁଠି ଗୋଟିଏ ଖିଅ ରଖିଦିଆଯାଇଥାଏ, ଯେଉଁ ଆଧାରରେ ତାର ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ମୋଟାମୋଟି କହିବାକୁ ଗଲେ ଏହି ଦୁନିଆରେ କେହି କେତେ ବି ପ୍ରତିପତ୍ତିଶାଳୀ ଶକ୍ତିଶାଳୀ ହେଇଥାଉ, ପରନ୍ତୁ ମୁକ୍ତିର କାମନା କରିଥାଏ, କାରଣ ସେ ଜାଣିଛି ଯେ ଦିନେ ନା ଦିନେ ତାକୁ ଏଇ ଦେହ ଆଉ ଦେହର ଦୁନିଆକୁ ଛାଡ଼ି ଯିବାକୁ ହିଁ ପଡ଼ିବ। ତ୍ରିଭୁବନ ବିଜୟୀ ରାବଣ କୁହାଯାଏ ଦେବ, ନାଗ, ନର, ସୁର, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ତାକୁ ଭୟ କରୁଥିଲେ ଏବଂ ସେ ମଧ୍ୟ ସର୍ବଦା ଏହି ଭ୍ରମ ଅହଙ୍କାରରେ ଥିଲା କି ମୁଁ ଅଜେୟ, ଅମର। ସେଇ ଅହଙ୍କାରର ବଶ ହୋଇ ଯାହା ଇଚ୍ଛା ତାହା କରିଚାଲିଲା। କଳେ ବଳେ କୌଶଳେ ମନଇଚ୍ଛିତ ଜିନିଷକୁ ପ୍ରାପ୍ତ କରିଚାଲିଲା। ଶେଷରେ କାମାନ୍ଧ ହୋଇ ମାତା ସୀତାଙ୍କୁ ହରଣ କରି ଶ୍ରୀରାମଙ୍କ ସହିତ ଶତ୍ରୁତା କଲା। ଯିଏ ଯେତେ ପରାମର୍ଶ ଦେଲେ ମଧ୍ୟ କାହାରି ପରାମର୍ଶ ଗ୍ରହଣ କଲା ନାହିଁ। ନିଜ ଜିଦ୍ରେ ଅଟଳ ରହି ନିଜର କୁଳର ବିନାଶ କଲା। ଶେଷରେ ମୃତ୍ୟୁ ସମୟରେ ଅନ୍ତରର ସହିତ ନିବେଦନ କଲା, ହେ ଶ୍ରୀରାମ, ମୋତେ ମୁକ୍ତି ଦିଅ। ତେବେ ଏଇ ଚଳନଶୀଳ ଦୁନିଆରେ ସବୁକିଛି କ୍ଷଣସ୍ଥାୟୀ, ବ୍ୟକ୍ତି ହେଉ ବା ବସ୍ତୁ ବୈଭବ ହେଉ, ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହେବା ଏହା ସୃଷ୍ଟିର ଅଟଳ ନିୟମ। ଯେପରି ପୁରୁଣା ଘରର ମରାମତି କରାଯାଇଥାଏ, ପରନ୍ତୁ ଏପରି ଏକ ସମୟ ଆସେ ଆଉ ମରାମତି ଦ୍ୱାରା କାମ ଚଳିନଥାଏ, ସମ୍ପୂର୍ଣ୍ଣ ଅଚଳ ଅବସ୍ଥାକୁ ଆସିଥାଏ। ସେତେବେଳେ ଘରକୁ ଭାଙ୍ଗି ନୂତନ ଘରର ପରିକଳ୍ପନା କରାଯାଇଥାଏ। ଠିକ୍ ସେହିପରି ଗୀତାର ମହାବାକ୍ୟ ଅନୁସାରେ ଏହି ପୁରୁଣା ପତିତ ଦୁନିଆର ଏବେ ମହାବିନାଶ ଅବଶ୍ୟମ୍ଭାବୀ, କାରଣ କଳିଯୁଗର ସମୟ ସୀମା ବର୍ତ୍ତମାନ ଶେଷ ହେଉଛି। ପୂର୍ବେ 60 ବର୍ଷ ହେଲେ ବ୍ୟକ୍ତି ସଂସାର ଜଞ୍ଜାଳରୁ ମୁକ୍ତ ହୋଇ ପିଲାମାନଙ୍କୁ ସବୁକିଛି ଅର୍ପଣ କରି ଗୁରୁଙ୍କ ପାଖକୁ ଯାଇଥାନ୍ତି ବାନପ୍ରସ୍ଥରେ, ପରନ୍ତୁ ବର୍ତ୍ତମାନ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ଯେହେତୁ ଏହି ପୁରୁଣା ଦୁନିଆ ଏବେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇ ନୂତନ ଦୁନିଆର ଅୟମ ଆରମ୍ଭ ହେବାକୁ ଯାଉଛି। ସର୍ବ ଆତ୍ମାଙ୍କର ପିତା ମୁକ୍ତିଦାତା ପରମାତ୍ମା ନିରାକାର ଶିବ ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ବାଣୀରୁ ଉର୍ଦ୍ଧ୍ୱ ନିର୍ବାଣ ଧାମ ଘରକୁ ନେବାକୁ ଆସିଛି। ସେଥିପାଇଁ ଏହି ସମାଚାର ସମସ୍ତଙ୍କୁ ଦେଇ ସେମାନଙ୍କୁ ଘରର ରାସ୍ତା ଦେଖାଅ। ସମସ୍ତଙ୍କର କଲ୍ୟାଣ କରିଚାଲ। କିଏ ମାନୁ ବା ନ ମାନୁ, ସମସ୍ତଙ୍କୁ ନିରାକାର ପିତାଙ୍କର ପରିଚୟ ପ୍ରଦାନ କରିଚାଲ। କେହି ଯେପରି ମୋର ପ୍ରକୃତ ପରିଚୟକୁ ଜାଣିବାରୁ ବଞ୍ଚିତ ନ ରୁହନ୍ତୁ। ଯେହେତୁ ବିଶ୍ୱର ପ୍ରତ୍ୟେକ ଆତ୍ମା ମୋର ସନ୍ତାନ, ତେଣୁ ସନ୍ତାନ ହିସାବରେ ସେମାନଙ୍କର ପିତାଙ୍କଠାରୁ ସମ୍ପତ୍ତିର ଯେଉଁ ଅଧିକାର ଅଛି, ତାହା ସେମାନଙ୍କର ମଧ୍ୟ ପ୍ରାପ୍ତ କରିବା ଦରକାର। ଅର୍ଥାତ୍ ସୁଖ ଶାନ୍ତି ଭରା ନୂତନ ସ୍ୱର୍ଗ ରାଜ୍ୟରେ ଆସିବାର ଅଧିକାର ସମସ୍ତଙ୍କର ଅଛି। ପରନ୍ତୁ ଯେଉଁମାନେ ମୋ ଶ୍ରୀମତରେ ଚାଲି ମୋ ସ୍ମୃତିରେ ରହିବାର ପୁରୁଷାର୍ଥ କରିବେ, ସେହିମାନଙ୍କୁ ହିଁ ଏହା ପ୍ରାପ୍ତ ହୋଇପାରିବ। ଯେପରି ଡାକ୍ତର ରୋଗ ଦେଖି ରୋଗୀକୁ ପରାମର୍ଶ ଦେଇଥାନ୍ତି, ସମସ୍ତଙ୍କୁ ଏକା ପ୍ରକାରର ଦେଇନଥାନ୍ତି, ଏଠାରେ ମଧ୍ୟ ପ୍ରତ୍ୟେକଙ୍କ ପ୍ରତି ଶ୍ରୀମତ ଅଲଗା ଅଲଗା ଦିଆଯାଇଥାଏ। କାରଣ ସମସ୍ତଙ୍କର ଅବସ୍ଥା ଏବଂ ପରିସ୍ଥିତିକୁ ଦେଖି ଶିବ ବାବା ଶ୍ରୀମତ ଦେଇଥାନ୍ତି। ମନେ କରାଯାଉ କେହି ନିର୍ବନ୍ଧନ ବୃଦ୍ଧ ଅଥବା କୁମାରୀ ଅଟନ୍ତି, ଯୋଗ୍ୟ ସେବାଧାରୀ ଅଟନ୍ତି, ତେବେ ବାବା ରାୟ ଦେବେ, ଏହି ଈଶ୍ୱରୀୟ ସେବାରେ ସମ୍ପୂର୍ଣ୍ଣ ରୂପରେ ଲାଗିଯାଅ। ବାକି ସମସ୍ତଙ୍କୁ ତ ଆଣି ଏଠାରେ ବସେଇ ଦେବେ ନାହିଁ ନା। ଯାହା ପ୍ରତି ଶିବ ବାବାଙ୍କର ଯେଉଁ ଶ୍ରୀମତ ମିଳିଥାଏ, ସେଥିରେ କଲ୍ୟାଣ ହିଁ କଲ୍ୟାଣ ରହିଥାଏ। ଯେପରି ବ୍ରହ୍ମା ବାବା ଏବଂ ଜଗଦମ୍ବା ବା ମମ୍ମା ଶିବ ବାବାଙ୍କ ଠାରୁ ସମ୍ପତ୍ତି ନେଉଛନ୍ତି ସମ୍ପୂର୍ଣ୍ଣ ସମର୍ପଣ ବୁଦ୍ଧି ହୋଇ, ସେହିପରି ଅନୁକରଣ କରି ତାଙ୍କ ସଦୃଶ ସେବା କରି ଅବିନାଶୀ ସମ୍ପତ୍ତିର ଅଧିକାରୀ ହେବାକୁ ପଡ଼ିବ। ଶିବ ବାବା ହେଉଛନ୍ତି ଭୋଳାନାଥ। ଗୀତରେ ମଧ୍ୟ ଅଛି ନା, ଭୋଲେନାଥ ସେ ନିରାଲା ଔର କୋଇ ନାହିଁ। ଭଗବାନଙ୍କୁ ଭୋଳାନାଥ ଏଥିପାଇଁ କୁହାଯାଏ କି ଆମେମାନେ ଦ୍ୱାପର ଯୁଗରୁ ତାଙ୍କର ମହିମା ଗାନ କରିବାକୁ ଯାଇ ଅଯଥାରେ ଅନେକ ନିନ୍ଦା ଆଉ ଗ୍ଲାନି କରିଚାଲିଛେ, ଅନେକ ଭୁଲ କରିଛେ। ପରନ୍ତୁ ଭୋଳାନାଥ ବାବା ସେ ସବୁକୁ ଭୁଲି ପ୍ରତ୍ୟହ ମଧୁର ଆତ୍ମିକ ସନ୍ତାନ ବୋଲି ସମ୍ବୋଧନ ପୂର୍ବକ ଶ୍ରୀମତ ଦ୍ୱାରା ଆମମାନଙ୍କର ବିକର୍ମ ଓ ପାପକୁ ବିନାଶ କରି ମୁକ୍ତି ଆଉ ଜୀବନ ମୁକ୍ତି ପ୍ରଦାନ କରୁଛନ୍ତି। ଶିବ ବାବା ମତ ଦେଉଛନ୍ତି, ବର୍ତ୍ତମାନ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ପୁରୁଣା ଦୁନିଆର କୌଣସି ବି ଜିନିଷ ପ୍ରତି ମୋହ ରଖିବା ଉଚିତ ନୁହେଁ। ଏହି ଦୁନିଆର କୌଣସି କଥାର ସଉକ ରଖିବା ମଧ୍ୟ ଉଚିତ ନୁହେଁ, କାହିଁକି ନା ଏହା ଶ୍ମଶାନ ଘାଟ ହେବାକୁ ଯାଉଛି, ଅର୍ଥାତ୍ ସବୁ କିଛି ବିନାଶ ହେବାକୁ ଯାଉଛି। ଏହି ସୃଷ୍ଟି ନାଟକ ଏବେ ସମାପ୍ତ ହେବାକୁ ଯାଉଛି। ସବୁ ହିସାବ କିତାବ ଚୁକ୍ତ କରି ଘରକୁ ଫେରିବାକୁ ପଡ଼ିବ। ସେଥିପାଇଁ ଯୋଗବଳ ଦ୍ୱାରା ପାପରୁ ମୁକ୍ତ ହୋଇ ପୁଣ୍ୟ ଆତ୍ମା ହେବାକୁ ପଡ଼ିବ। ଜ୍ଞାନଦାନ ସହିତ ଗୁଣଦାନ କରିବା ଦରକାର। ଶିବ ବାବା କହୁଛନ୍ତି, ଖୁସି ରୂପକ ଭୋଜନ ଦ୍ୱାରା ମନ ଏବଂ ବୁଦ୍ଧିକୁ ଶକ୍ତିଶାଳୀ କରୁଥିବା ଅଚଳ ଅଟଳ ହୁଅ। ବାହ ବାବା ବାହ ଏବଂ ବାହ ମୋର ଭାଗ୍ୟ ବାହ। ସର୍ବଦା ଏହିଭଳି ଖୁସିର ଗୀତ ଗାଇ ଚାଲ। କଥାରେ ଅଛି ନା, ଖୁସି ଜୈସି ଖୁରାକ ନାହିଁ। ଯେଉଁମାନେ ଖୁସି ରୂପକ ଭୋଜନ ପ୍ରତ୍ୟେକ ଦିନ ସ୍ୱୀକାର କରିଥାନ୍ତି, ସେମାନେ ସର୍ବଦା ସୁସ୍ଥ ରହିଥାନ୍ତି। ମନ ଏବଂ ବୁଦ୍ଧି ଶକ୍ତିଶାଳୀ ହୋଇଥାଏ। ଯଦି ମନ ଏବଂ ବୁଦ୍ଧିକୁ ଅନୁଭବ ରୂପୀ ଆସନରେ ବସେଇଦେବ, ତେବେ କେବେ ବି ଦୁଃଖୀ ହେବ ନାହିଁ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆଲୋଚନା ପୂର୍ବକ ନିଜର ଜୀବନରେ ଧାରଣ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।